ସାଙ୍ଗମାନେ ଚାଲନ୍ତୁ ଜାଣିବା ଆମ ଓଡ଼ିଶାର କେତୋଟି ପ୍ରସିଦ୍ଧ ସ୍ଥାନର ନାମ। ଯେମିତିକି ଓଡ଼ିଶାର କାଶୀ ହେଉଛି ଭୁବନେଶ୍ୱର, ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀ, ଓଡ଼ିଶାର ଗଦାକ୍ଷେତ୍ର ଯାଜପୁର, ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କ, ଓଡ଼ିଶାର ତୁଳସୀକ୍ଷେତ୍ର କେନ୍ଦ୍ରାପଡ଼ା, ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ି, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ, ଓଡ଼ିଶାର ଭାତହାଣ୍ଡି ବାଲେଶ୍ୱର, ଓଡ଼ିଶାର କୈଳାସ ହେଉଛି କପିଳାସ, ଓଡ଼ିଶାର ବିହଙ୍ଗ ବିହାର ଚିଲିକା, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ହେଉଛି ପୁରୀ, କୋଣାର୍କ ଆଉ ଭୁବନେଶ୍ୱର, ଓଡ଼ିଶାର ଇସ୍ପାତ ସହର ହେଉଛି ରାଉରକେଲା, ଓଡ଼ିଶାର ହୀରକ ତ୍ରିଭୁଜ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି, ଓଡ଼ିଶାର ବାଣୀ ବିହାର ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶାର ଜ୍ୟୋତି ବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଓଡ଼ିଶାର ଭଞ୍ଜ ବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଓଡ଼ିଶାର ସାବରକ୍ଷେତ୍ର କୋରାପୁଟ, ଓଡ଼ିଶାର କଳାପାଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିର, ଓଡ଼ିଶାର ଧଳାପାଗୋଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର, ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲା, ଓଡ଼ିଶାର ବାଣୀକ୍ଷେତ୍ର ହେଉଛି ଜଗତସିଂହପୁର। ତ ସାଙ୍ଗମାନେ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଥ୍ୟାଙ୍କ ୟୁ।